Hello friends, welcome to our channel. ଆଜି ଆମେ ବନେଇବା କାର୍ତ୍ତିକ ମାସ ସୋମବାରରେ ଖାଇବା ପାଇଁ ବିନା ପିଆଜ ରସୁଣର ମିଠା ଖେଚୁଡ଼ି ଆଉ ବୁଟ ଡାଲି ତରକାରୀ। ପ୍ରଥମେ ଆମେ ମିଠା ଖେଚୁଡ଼ି ବନେଇବା। ସେଥିପାଇଁ ଗ୍ୟାସ୍ ଲଗାଇ ଗୋଟେ ଡିସ୍ ବସେଇବା। 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଟିକେ ଗରମ ହୋଇଗଲା ପରେ କିଛି ଗୋଟା ମସଲାକୁ ଦେବା। ଗୋଟା ମସଲାରେ ମୁଁ ଦୁଇଟି ତେଜପତ୍ର, ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଗୋଟେ ଅଳେଇଚକୁ ନେଇଛି। ଗୋଟା ମସଲା ଗୁଡ଼ିକ ଟିକେ ଗରମ ହୋଇଗଲା ପରେ ମୁଁ 300 ଗ୍ରାମ ଅରୁଆ ଚାଉଳକୁ ବତୁରେଇକି 15 ମିନିଟ୍ ପାଇଁ ରଖିଥିଲି। ସେ ଚାଉଳକୁ ପାଣିରୁ ଛାଣିକି ଆମେ ସେଥିରେ ଦେଇଦେବା ଆଉ କିଛି ସମୟ ପାଇଁ ଭାଜି ନେବା। ଏହି ମିଠା ଖେଚୁଡ଼ିରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ 2 ମିନିଟ୍ ପାଇଁ ଭାଜି ନେବା। ଏହିପରି କିଛି ସମୟ ଭାଜି ନେବା ଦ୍ୱାରା ଖେଚୁଡ଼ି ଗୁଡ଼ିକ ଚିପଚିପା ନ ହୋଇ ଗୋଟି ଗୋଟି ହୋଇଥାଏ, ଭଲ ଲାଗିଥାଏ ଖାଇବାକୁ। ଏହି ଖେଚୁଡ଼ିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆକୁ ଯେକୌଣସି ପର୍ବରେ ଆପଣମାନେ କରିକି ଖାଇପାରିବେ। ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, 100 ଗ୍ରାମ ଭଜା ମୁଗ ଡାଲିକୁ ଆମେ ଏଥିରେ ଦେଇଦେବା। ଏ ମୁଗ ଡାଲିକୁ ମୁଁ 10 ମିନିଟ୍ ପାଇଁ ବତୁରାଇ ଦେଇଥିଲି। ଏଇ ମୁଗ ଡାଲିକୁ ଦେଇସାରିଲା ପରେ ଆଉ 2 ମିନିଟ୍ ପାଇଁ ଭାଜି ନେବା। ମୁଁ ଏଠି ଦେଢ଼ କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ ମୁଗ ଡାଲି ନେଇଥିଲି। ଟୋଟାଲ୍ 2 କପ୍ ହେଲା। 2 କପ୍ ପାଇଁ ଆମେ ତା'ର ଡବଲ୍ ପାଣି ଦେବା। 4 କପ୍ ପାଣି ଆମେ ଏଠି ଦେବା। ଏଇ ପାଣିକୁ ଦେଲାବେଳେ ଆପଣମାନେ ଗରମ କରିକି ପାଣିକୁ ଦେବେ। ଗରମ ପାଣି ଦେଇସାରିଲା ପରେ କିଛି ସମୟ ପରେ ଫୁଟି ଆସିବ। ଏହିପରି ଫୁଟି ଆସିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ 2-3 ମିନିଟ୍ ପାଇଁ କଭର୍ କରିଦେବା। 3 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଆମେ କିଛି ଛେଚା ଅଦାକୁ ଦେଇଦେବା। ଏଇ ଅଦା ଦେବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଆଉ କିଛି କୋରା ନଡ଼ିଆକୁ ଦେଇଦେବା। କୋରା ନଡ଼ିଆକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। ତାପରେ ଦେଖନ୍ତୁ, ଖେଚୁଡ଼ି ଆମର 80% ପର୍ଯ୍ୟନ୍ତ ହେଇ ଆସିଲାଣି। ଏବେ ଆମେ 100 ଗ୍ରାମ ଚିନିକୁ ଦେଇଦେବା। ଯେହେତୁ ଆମେ ମିଠା ଖେଚୁଡ଼ି ବନାଉଛେ, ସେଥିପାଇଁ ଆମେ ଚିନିକୁ ଦେବା। ଚିନି ଦେଇସାରିଲା ପରେ 2 ମିନିଟ୍ କଭର୍ କରିଦେବା। ତାପରେ କଭର୍ ବାହାର କରିବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ 2 ଚାମଚ ଗୁଆ ଘିଅକୁ ଦେଇଦେବା। ଏ ଗୁଆ ଘିଅକୁ ଦେବା ଦ୍ୱାରା ଖେଚୁଡ଼ିର ସ୍ୱାଦ ଅଧିକା ବଢ଼ିଯାଇଥାଏ। ତାପରେ ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ଆମର ଖେଚୁଡ଼ି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଖେଚୁଡ଼ିକି ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ କିଛି ଗୁଜୁରାତି ଆଉ ଡାଲଚିନି ପାଉଡ଼ରକୁ ଦେଇଦେବା। ଗୁଜୁରାତି, ଡାଲଚିନି ପାଉଡ଼ର ଦେଇସାରିଲା ପରେ ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଆମର ମିଠା ଖେଚୁଡ଼ି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ, ବୁଟ ଡାଲି ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। 2 ଚାମଚ ଗୋଟା ଜିରା, 2 ଇଞ୍ଚର ଅଦା ଖଣ୍ଡେ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ହାଫ୍ କପ୍ କୋରା ନଡ଼ିଆକୁ ଦେଇଦେବା। ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ତାପରେ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇବା। 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଟିକେ ଗରମ ହୋଇଗଲା ପରେ ମୁଁ କିଛି ପରିବା କାଟିକି ରଖିଥିଲି, ସେଇ ପରିବା ଗୁଡ଼ିକୁ ଦେଇ କିଛି ସମୟ ପାଇଁ ଭାଜି ନେବା। ଏହି ପରିବା ଗୁଡ଼ିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜିବା। ପରିବାରେ ମୁଁ ସାରୁ, ଆଳୁ, କଖାରୁ, ଅମୃତଭଣ୍ଡା, ଝୁଡ଼ୁଙ୍ଗ ଆଉ ପୋଟଳକୁ ନେଇଛି। ଏହି ପରିବା ଗୁଡ଼ିକ ଭାଜି ହୋଇଗଲା ପରେ ଗୋଟେ ଜାଗାକୁ ବାହାର କରିନେବା। ସେଇ କଢ଼େଇରେ ଆଉ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଟିକେ ଗରମ ହୋଇଗଲା ପରେ ହାଫ୍ ଚାମଚ ଜିରା, ଦୁଇଟି ତେଜପତ୍ର ଆଉ କିଛି ଶୁଖିଲା ଲଙ୍କାକୁ ଫୁଟଣ କରିନେବା। ତାପରେ ବଟା ହୋଇ ରହିଥିବା ମସଲାକୁ ଦେଇଦେବା ଆଉ କିଛି ସମୟ ପାଇଁ କଷେଇ ନେବା। 2 ମିନିଟ୍ କଷେଇ ହୋଇଗଲା ପରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ମସଲାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ବତୁରା ବୁଟ ଡାଲିକୁ ଦେବା। ମୁଁ 100 ଗ୍ରାମ ବୁଟ ଡାଲିକୁ 4 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ତାକୁ ଛାଣିକି ଏବେ ଆମେ ସେଥିରେ ଦେଇଦେବା। ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତରକାରୀରେ ଭଲ ଫ୍ଲେଭର୍ ପାଇଁ କିଛି କସୁରୀ ମେଥି ପତ୍ରକୁ ଦେଇଦେବା। ଏବେ ଦେଖନ୍ତୁ, ମସଲା ଯେମିତି ତଳୁ ଲାଗି ନଯାଏ, ସେଥିପାଇଁ ଆମେ କିଛି ଗରମ ପାଣିକୁ ଦେଇଦେବା। ଏଇ ଗରମ ପାଣିକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି କଷେଇ ହୋଇଗଲାଣି। ଏବେ ଆମେ ଯେଉଁ ଆଗରୁ ପରିବା ଗୁଡ଼ିକ ଭାଜିକି ରଖିଥିଲେ, ପରିବା ଗୁଡ଼ିକ ଦେଇଦେବା। ପରିବାକୁ ଦେଇ ମସଲା ସହିତ ଭଲ ଭାବରେ ମିଶାଇ ନେବା। ପରିବା ଆଉ ମସଲା ଭଲ ଭାବରେ ମିଶିଗଲା ପରେ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ମସଲା ଆଉ ପରିବା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ଗରମ ପାଣିକୁ ଦେଇଦେବା। ଆପଣମାନେ ଏହି ତରକାରୀର ଗ୍ରେଭିକୁ ଯେତିକି ପତଳା ରଖିବାକୁ ଚାହୁଁଛନ୍ତି, ସେହି ଅନୁସାରେ ଗରମ ପାଣିକୁ ଦେବେ। ଗରମ ପାଣିକୁ ଦେଇ ଭଲ ଭାବରେ ମିଶାଇ ସାରିଲା ପରେ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ କଟା ହୋଇ ରହିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଆମେ ତରକାରୀ ଫୁଟିଲା ପରେ ଦେବା, ନହେଲେ ବାଇଗଣ ଗୁଡ଼ିକ କଳା ପଡ଼ିଯାଇଥାଏ। ବାଇଗଣକୁ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ 10 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। ଏବେ ଦେଖନ୍ତୁ, ପରିବା ଆଉ ବୁଟ ଡାଲି ଆମର ପୁରାପୁରି ସିଝି ଯାଇଛି। ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କିଛି କୋରା ନଡ଼ିଆକୁ ଦେଇଦେବା ଆଉ ଗୋଟେ ମିନିଟ୍ ପାଇଁ ଆମେ କଭର୍ କରିଦେବା। ଏହି କୋରା ନଡ଼ିଆକୁ ଦେବା ଦ୍ୱାରା ତରକାରୀର ସ୍ୱାଦ ଅଧିକା ବଢ଼ିଯାଇଥାଏ। ଆଉ ଆମେ କୋରା ନଡ଼ିଆକୁ ସବୁବେଳେ ତରକାରୀ ହେଇସାରିଲା ପରେ ଦେବା। ଏବେ ଆମେ ବାସ୍ନା ପାଇଁ କିଛି କଟା ଧନିଆ ପତ୍ରକୁ ଦେଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 2-3 ମିନିଟ୍ ପାଇଁ କଭର୍ କରିଦେବା। 2-3 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତରକାରୀ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ଅରୁଆ ଭାତ, ମିଠା ଖେଚୁଡ଼ି, ରୁଟି, ପରଟା, ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗୋଟେ ଥାଳି ନେଇ ଏଇ ମିଠା ଖେଚୁଡ଼ି ଆଉ ବୁଟ ଡାଲି ତରକାରୀକୁ ସର୍ଭ କରିନେବା। ଏବେ ତ କାର୍ତ୍ତିକ ମାସ ଆସିଯାଇଛି। ଆପଣମାନେ ଏହାକୁ ପ୍ରତ୍ୟେକ ସୋମବାର ବନେଇକି ଖାଇପାରିବେ। ଏହି ବୁଟ ଡାଲି ତରକାରୀ ଆଉ ମିଠା ଖେଚୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.